କିନ୍ତୁ ହଉଛି ବର୍ତ୍ତମାନ ରେଡି ହେଇଯାଇଛି ପୋଟଳ ତରକାରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏଠି ମ୍ୟାଗି ରେଡି କରିଦେଲି, ସକାଳ ଭୋକ ହେଲା ତ ସେଥିପାଇଁ ବ୍ରେକଫାଷ୍ଟରେ ମ୍ୟାଗି କରିଦେଲି। ମ୍ୟାଗି ଖା ସକାଳୁ ଏଠି ବନ୍ଧା ହେଇଛି। କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, ବନ୍ଧା ହେଇକି ଅଛି ତ ସେଥିପାଇଁ ଗେଲ ବେଶୀ। ଏଇଟା ଆର ସବୁଦିନର କାମ, ଟିକେ ଇଏ ଗେଲ ନହେଲେ ତାକୁ ଭଲ ଲାଗିବନି କି ତାକୁ ଗେଲ ନ କଲେ ଆମକୁ ବି ଭଲ ଲାଗିବନି, ତ ଏଇଟା ତାର ସବୁ ଚାଲିଛି। ଭଜା ଭଜା ସରିଲା ପରେ ଭାତ ହେଇଗଲାଣି, ଭଜା ସରିଲା ପରେ ଦେଖିବା କ'ଣ କରିବା। ଏବେ ରୋଷେଇ ସରିଲା ପରେ ମୁଁ ପଖାଳ ଟିକେ ଆଣିଦେଲି ଖାଇବା ପାଇଁ, ବହୁତ ଜୋରସେ ଭୋକ ହେଲାଣି। ଏବେ ମୋର ଖାଇବା ସରିଗଲା, ଏବେ ଗେଲୁ ରଖିଲି, ତାର ଖାଇବା ରେଡି କରି ରଖିଦେଇଛି। ଚାଲେ ଆସ, ଚାଲିଲା ଖାଇବା ଚୋର, ଖାଲି ଖାଇବା କଥା କହିଲେ ଲୁଚିକି ବସୁଛି, ଖାଇବନି। ଏବେ ବର୍ଷା ହେଉଥିଲା, ଏବେ ଏତେ ଜୋରସେ ଖରା ହେଉଛି ଯେ ବାହାରକୁ ବି ଆସି ହେଉନି, କେତେ ଜୋରସେ ଖରା ହେଉଛି, ବହୁତ ଜୋରସେ। ସବୁଦିନର କାମ ଏଇଟା ହେଇଯାଉଛି, ଏମିତି ହଇରାଣ କରିବା ସବୁଦିନ ହେଇଯାଉଛି କାମ ଏଇଟା। କହିଲେ ରାଗ, ହଁ କହିଲେ ରାଗ, କେତେ ଜୋରସେ ରାଗୁଛି କିନ୍ତୁ ହେଉଛି କ'ଣ ଏଇ ମା କି ରାଗ, କିନ୍ତୁ ରାଗୁଛି ଦେଖ କ'ଣ ହେଲା, କ'ଣ ହେଲା, କ'ଣ କି କି କ'ଣ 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 ଆର ତ କାମ ଧନ୍ଦା କିଛି ନାହିଁ, ଏ ଖାଲି କାଗଜ କାଟ ଖେଳ। ମମି ରୋଷେଇ ନାଇଁ ଖେଳ ତୁ କହିଲୁନୁ, କ'ଣଟା କରୁଛି ତୁ କହୁଲ୍ରେ ପ୍ରୋଜେକ୍ଟ ଇଏ ପ୍ରୋଜେକ୍ଟ ହେଉଛି ସାଇନ୍ସ ଖାତାରେ ପ୍ରାକ୍ଟିସ୍ ନଉଥିଲା ପାଠ ପଢ଼ା ସ୍କୁଲ ପ୍ରୋଜେକ୍ଟ ସ୍କୁଲ ଛୁଟି କରି କିଛି ଲେଖିନି ଏବେ ବସି ଲେଖି ଦିନ ସାରା ବେଶୀ କାମ, ମମି ବେଶୀ କାମ କରିଥିଲେ ଲେଖା ସରି ଯାଇଛି କ'ଣଟା ଲେଖି ଏଟା କ'ଣ ରୋଷେଇ ତତେ କ'ଣ ଜାଣିଛି ତୋର ମନ ଅଛା ପାଠ ପଢ଼ିଥିଲି ତ ଇଂଲିଶ ଲେଖୁଛି ଗଣିତର ଗଦୁଣୀର ପାଠ ସେଇଟା ଆଉ କିଛି ନାହିଁ, ସେଇଟା ହଉଛି ପିଚି କି ତେଲୁଗୁରେ କୁହାଯାଏ, ଯୋଉଟା କି ଇଂଲିଶରେ ବାଇଆ ଲେଖା ଲେଖନ୍ତି ବାଇଆ ଲେଖନ୍ତି କୁଣ ଇଂଲିଶରେ ବାଇଆ କହୁଛନ୍ତି ନା ଓଡ଼ିଆରେ ବାଇଆ କହୁଛନ୍ତି, ବାଇଆ ଯୋଉଟା ଲେଖୁନାହାନ୍ତି ତାଙ୍କୁ ଏକା ଜଣା ନାହିଁ, ବାଇଆ ମାନେ ତ ପାଠ ପଢୁନାହାନ୍ତି ଲେଖିବେ କ'ଣ, ସେଇଟା ତାଙ୍କେ ତ ଯୋଉଟା ଜଣା ମନ ହଁ କେତେ ଅଛନ୍ତି ପାଠ ପଢିବା ବାଇଆ, ୟେସ୍ ମ୍ୟାଡ଼ାମ ପଢି ପଢି ସେ ବାଇଆ ହେଇଛି। ଏବେ ପୋଟଳ ଆଳୁ ଭାଜି ଦେଇଛି, ଯେହେତୁ ଦିନରେ କିଛି ତରକାରୀ କରିନଥିଲି ଖାଲି ଭଜା ଆଉ ପଖାଳ ଭାତ ହିଁ ଆଜି ଖାଇଦେଇଥିଲୁ, ତ ଏବେ ତରକାରୀ ଏଠି ବସିଛି, ପୋଟଳ ଆଳୁ ତରକାରୀ ହେବ। ବର୍ତ୍ତମାନ ରେଡ଼ି ହେଇଯାଇଛି ପୋଟଳ ତରକାରୀ, କଲର୍ଟା ବି ମସ୍ତ ଆସିଛି ବାସ୍ନା, ୱା ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ହେଇଛି। ବର୍ତ୍ତମାନ ସବୁ ରୋଷେଇବାସ ସରିଗଲା, ସବୁ କାମ ସରିଲା, ଆସିକି ବସ ପଡ଼ିଲି ଆଉ ପଳାଇ ଆସିଲା, ସେ ତ ନାହାନ୍ତି ଆସିଲେ, ଏବେ ଟାଇମ୍ ହେଲାଣି ଆସି 10:00 ହେଲାଣି, ସେ ଆସିଲେ ହିଁ ଖାଇବି। ତ ଗେଲୁର ଖାଇବା ସରିଲାଣି, ତାର 9:00 ହେବ ତାର ଖାଇବା ଶେଷ, ତ ତା ଖାଇବା ସିଏ ବି ଖାଇସାରିଲାଣି, ଏବେ ମୁଁ ଯାଉଛି ଟିକେ ମୋବାଇଲ ଦେଖିବି, ରହ ଟିକେ କଥା ହେଉଛି ନା, ତ ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରୁଛି, ସେ କାହିଁକିନା ସେ ଆଉ କିଛି କୁହା ହିଁ ଦେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ, ଗୁଡ଼୍ ନାଇଟ୍।